ମତେ ଭୋକ ଲାଗୁଚି ଆଉ ମୋ ପାଖରେ ଖାଇବାକୁ କିଛି ନାହିଁ। ଓହୋ, ମତେ ବହୁତ ଚିଡ଼ଚିଡ଼ା ଲାଗୁଚି। ଆଃ, ତାକୁ ସେ ଜଙ୍ଗଲୀ କୁକୁଡ଼ା କେମିତି ମିଳିଲେ? ମୁଁ ତାକୁ ଦେଖିକି ମୋ ଭୋକ ସମ୍ଭାଳି ପାରୁନି। କୌଣସି ପ୍ରକାରେ ମତେ ତାଙ୍କୁ ହାସଲ କରିବାକୁ ହବ। ଆରେ ଆରେ, ଏ ଶିଆଳ ଏ ଜଙ୍ଗଲୀ କୁକୁଡ଼ାଙ୍କୁ ଦେଖିଦେଇଛି। ଏମିତିରେ ବି ସିଏ ମୋ ଠାରୁ ବହୁତ ବଳୁଆ। ମୁଁ ଏବେ କ'ଣ କରିବି? ସେ ମତେ କାହିଁକି ଅନେଇଛି? କ'ଣ ସେ ଆକ୍ରମଣ କରିବାକୁ ଆସୁଛି? ମତେ ମୋ ଡର ଲୁଚେଇବାକୁ ପଡ଼ିବ। ଆରେ ଶୁଣ, ଏଠିକି ଆସ। ତମେ କ'ଣ ଶିଖିଛ? ଆରେ ବାପରେ, କୌଣସି ପ୍ରକାରେ ୟାକୁ ସମ୍ଭାଳିବାକୁ ହବ। ମୁଁ ତ ଏତେ ପାଠଶାଠ ପଢ଼ିନି, ଅଳ୍ପ ପଢ଼ିଛି। ତମ ନାଁ କ'ଣ? ମୋ ନାଁ ଏମ୍ଟି। ଏମ୍ଟି? ଯିଏ ଟିକେ ବି ପାଠ ପଢ଼ିନାହିଁ ତା ପାଇଁ ଏହା ପରଫେକ୍ଟ ନାଁ, ଏମ୍ଟି। ଆପଣଙ୍କ ନାଁ କ'ଣ? ମୁଁ ତମଠାରୁ 3 ଗୁଣ ଅଧିକ ପଢ଼ିଛି। ସେମାନେ ମୋ ଜ୍ଞାନ ଦେଖି ମୋ ନାଁ କ୍ଲେଭର ରଖିଦେଲେ। ୟାର ସମ୍ମାନ ନ କରି ତମେ ମୋ ସାମ୍ନାରେ ବସିଛ, ତମର ସାହସ କେମିତି ହେଲା? ଆଃ, ଭାରି ଜୋରେ କାଟୁଛି। ଆଜିଠାରୁ ତମେ ମୋତେ ସାର୍ କହିକି ଡାକିବ, ବୁଝିଲ? ବୁଝିଗଲି ସାର୍, ମୋ କାନ ଜୋରରେ କାଟୁଛି। ଏବେଠୁ ତମେ ମୋତେ ଜଙ୍ଗଲରେ ଯୋଉଠି ବି ଦେଖିବ ମୋତେ ଗୁଡ୍ ଡେ ୱିଶ୍ କରିବ। ଆଚ୍ଛା, କେମିତି କହିବ? Wish you good day sir. କେବଳ ଏମିତି କହିଦେଲେ ହବନି, ତମକୁ ସେଥିପାଇଁ ସମ୍ମାନ ବି ଦବାକୁ ହବ। ନିଶ୍ଚୟ ସାର୍। ମୋତେ ଏବେ କ'ଣ କରିବାକୁ ହବ? ତମେ ମୋତେ ଖାଲି ହାତରେ ଦେଖା ଦବା କଥା ନୁହଁ, ତମେ ମୋତେ ଗୋଟେ ଗିଫ୍ଟ ଦବ। କ'ଣ ଗିଫ୍ଟ ଦରକାର ସାର୍? ତମେ ଗୋଟେ ଜଙ୍ଗଲୀ କୁକୁଡ଼ା ଯାହାକୁ ଏବେ ଏବେ ଶିକାର କରିଛ, ସେଇଟାକୁ ନେଇ ଆସ ଆଉ ମୋତେ ଗିଫ୍ଟ ଦେଇଦିଅ, ବୁଝିଲ? ଆଚ୍ଛା, ତାହେଲେ ଏସବୁ ଯୋଜନା କେବଳ ଜଙ୍ଗଲୀ କୁକୁଡ଼ା ପାଇବା ପାଇଁ। ଏବେ ମୁଁ କ'ଣ କରିବି? ହଁ, ସେ ଦୁହେଁ ଫସିଗଲେ, କିନ୍ତୁ ସେ ଦୁହେଁ ଏବେ ମୋ ଭୋକ ମେଣ୍ଟେଇବାକୁ ଯଥେଷ୍ଟ ନୁହନ୍ତି। ସିଏ ମୋ ସହିତ ଏମିତି କଥା ହେଲା ଯେମିତି ସେ ବହୁତ ସାହସୀ, କିନ୍ତୁ ସିଂହକୁ ଆଗରେ ଦେଖି ଥରୁଛି କାହିଁକି? ସିଂହ ଆମ ଦୁଇ ଜଣଙ୍କୁ ଦେଖି ନେଇଛି। ଏବେ ଆମେ କ'ଣ କରିବା ସାର୍? ତମେ ଦି ଜଣ ମୋ ଠାରୁ ବଞ୍ଚି ପାରିବନି। ଆମେ ଆପଣଙ୍କ ଠାରୁ କେମିତି ବଞ୍ଚିପାରିବୁ ରାଜା? ଆମେ ତ ଆପଣଙ୍କ ପାଖକୁ ହିଁ ଆସୁଥିଲୁ। ଆପଣଙ୍କ ଠାରୁ ଗୋଟେ ଉପାୟ ଚାହୁଁଛୁ। କି ଉପାୟ? ଆମ ଦି ଜଣଙ୍କ ଭିତରେ ଗୋଟେ ସମସ୍ୟା ଅଛି। ଏହାର ସମାଧାନ ପାଇଁ ଆପଣ କ'ଣ ଆମକୁ ଉପାୟଟା ଦେଇପାରିବେ? ତମର କ'ଣ ସମସ୍ୟା ଅଛି ଜଲ୍ଦି କୁହ, ମତେ ଜୋରରେ ଭୋକ ଲାଗୁଛି। ଆରେ ଆରେ, ସିଂହ ତ ଆମକୁ କୌଣସି ପ୍ରକାରେ ଖାଇବାକୁ ମନ କରୁଛି। ମୁଁ ଦୁଇଟା ଜଙ୍ଗଲୀ କୁକୁଡ଼ାଙ୍କ ଶିକାର କରିଛି, କିନ୍ତୁ ଏ ସାର୍ ମୋ ଠାରୁ ବେଶୀ ପାଠୁଆ ହେଇଥିବାରୁ ସେ ମୋତେ ଗୋଟେ ଜଙ୍ଗଲୀ କୁକୁଡ଼ା ମାଗୁଛନ୍ତି। ଆପଣ ହିଁ କୁହନ୍ତୁ, କ'ଣ ଏଇଟା ଠିକ୍ କଥା? ହେ ଭଗବାନ, ଏ ଗଧିଆଟା ରାଜାଙ୍କ ଆଗରେ ମୋ ନାଁରେ ଅଭିଯୋଗ ଆଣୁଛି। ବାପରେ, ସିଂହ ରାଜା ମତେ ରାଗିକି ଅନେଇଲେଣି। ତମେ କ'ଣ ଶିଖିଛ? ମାନେ ସାର୍, ବେଳେବେଳେ ଆପଣଙ୍କୁ ନା ଗୋଟେ ଭଲ ଟୁଥପେଷ୍ଟର ଦାନ୍ତ ଘଷିବା ଦରକାର। ମୁଁ ତାକୁ ପଚାରିଲି ଯେ ସେ କ'ଣ ପଢିଛି, କିନ୍ତୁ ସେ ଦାନ୍ତ ଦେଖାଉଛି। କ୍ଲେଭର ସାର୍ ଏକଥା ଜଣେଇବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ପାଟିରେ ଯେତେଟା ଦାନ୍ତ ଅଛି ସେ ସେତେ ପାଠ ପଢିଛନ୍ତି। ଲାଗୁଛି ଏ ଗଧିଆଟା ମୋ ଜୀବନ ନେଇଯିବ ଆଜି। ଆଚ୍ଛା, ତାହେଲେ ତ ମୁଁ ତମ ଠାରୁ ବେଶୀ ପାଠ ପଢିଛି, ଦେଖିବ। ଏମିତି ଲାଗୁଛି ଯେମିତି ଆପଣଙ୍କ ଟୁଥପେଷ୍ଟରେ ଲୁଣ, ଗୋଲମରିଚ ଆଉ ମସଲା ଅଛି। କ'ଣ ଏ ଶିଆଳ ମୋ ଦାନ୍ତ ଦେଖିକି ବେହୋସ ହେଇଗଲା? ଆପଣ ଯାହା ପଢିଛନ୍ତି ସେଥିପାଇଁ କ୍ଲେଭର ସାର୍ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ଏବେ ତ ଆମ ସମସ୍ୟାର ସମାଧାନ ହେଇଗଲା। ଏବେ ମୁଁ ବି ଆପଣଙ୍କୁ ସମ୍ମାନ ଜଣାଉଛି। ଏମାନେ ସବୁ କିଏ? ଶିକାର ହବା ପରେ ନ ଖାଇକି ଏମାନେ ଦାନ୍ତ ଦେଖାଉଛନ୍ତି ଆଉ ବକ୍ ବକ୍ କରୁଛନ୍ତି। ହଁ, ତା ସହିତ ସାହସ ବି ଦେଖାଉଛନ୍ତି। ହଁ, ସେମାନଙ୍କ ମୁଣ୍ଡ ଖରାପ ହେଇଯାଉ। ଚାଲ, ଆମେ ଏଠୁ ଖସି ପଳେଇ ଯିବା। ଚାଲ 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 ଚାଲ। ସେତିକି ଥାଉ, ଏବେ ଉଠନ୍ତୁ କ୍ଲେଭର ସାର୍। ତମ ଦୁହିଁଙ୍କର କ'ଣ ଅସୁବିଧା ଥିଲା ଆଉ କେମିତି ସମାଧାନ ହେଲା? କମ୍ ପଢ଼ିଥିବା ଲୋକ ଅଧିକ ପଢ଼ିଥିବା ଲୋକଙ୍କୁ ଜଙ୍ଗଲୀ କୁକୁଡ଼ା ଗିଫ୍ଟ ଦେବାକୁ ପଡ଼େ। ଆପଣ ତ ଆମଠୁ ଅଧିକ ପାଠ ପଢ଼ିଛନ୍ତି, ତେଣୁ ଏବେ ଆପଣଙ୍କୁ ଗିଫ୍ଟ ମିଳିବ। ଗିଫ୍ଟରେ ଦିଟା ଜଙ୍ଗଲୀ କୁକୁଡ଼ା? ଆପଣ ଆମ ସାଙ୍ଗରେ ଆସନ୍ତୁ ଆଉ ନିଜର ଗିଫ୍ଟ ନିଅନ୍ତୁ। ଆଜି ଏ ଦିଟା ମୋର ମୁଖ୍ୟ ଖାଦ୍ୟ, ଜଙ୍ଗଲୀ କୁକୁଡ଼ା ମୋ ପାଇଁ ସାଇଡ୍ ଡିଶ୍। ଠିକ୍ ଅଛି, ଆସ ଯିବା। ମୁଁ ତମ ପଛେ ପଛେ ଚାଲିଲି। ଏବେ କ୍ଲେଭର ସାର୍ ଏଇ ସୁଡ଼ଙ୍ଗରେ ଯିବେ, ଜଙ୍ଗଲୀ କୁକୁଡ଼ା ଆଣିବେ ଆଉ ଆପଣଙ୍କୁ ଗିଫ୍ଟ କରିବେ। ଆରେ ବାପରେ, ମୁଁ ତ ଏଥିରେ ପଶି ବି ପାରୁନି। ଏ ହେଲେ ସେ ସିଂହଠାରୁ ବଞ୍ଚିବା ପାଇଁ ମୋତେ ସୁଡ଼ଙ୍ଗରେ ପଶିବାକୁ ହିଁ ପଡ଼ିବ। ଏଇଟା ଖାଲି ଗୁମ୍ଫା, ଏଠି କୋଉଠି ଜଙ୍ଗଲୀ କୁକୁଡ଼ା ତ ନାହିଁ। ମୁଁ କେତେବେଳୁ ଅପେକ୍ଷା କରିଛି, ସେ କୁଆଡ଼େ ଗଲା? ମୋତେ ଲାଗୁଛି ସାର୍ ଜଙ୍ଗଲୀ କୁକୁଡ଼ା ଖୋଜୁଛନ୍ତି। ମୁଁ ଜାଣିଛି ସେଗୁଡ଼ାକ କୋଉଠି ଅଛନ୍ତି। ମୁଁ ଯାଇ ସେମାନଙ୍କୁ ନେଇ ଆସୁଛି। ଶୀଘ୍ର ନେଇକି ଆସ। ଡରିବାର ଆବଶ୍ୟକତା ନାହିଁ ସାର୍। ସିଂହ ଏଇ ଛୋଟ ବାଟ ଦେଇ ଭିତରକୁ ପଶି ପାରିବନି। ଚାଲନ୍ତୁ ଆମେ ବସି କଥା ହବା, ଯେପର୍ଯ୍ୟନ୍ତ ସେ ବାହାରେ ଅପେକ୍ଷା କରିଥିବ। ତମେ ଦି ଜଣ ମିଶି ମତେ ଧୋକା ଦେଇଦେଲ। ମୁଁ ତମମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ଫସେଇବି। ସିଂହ ରାଜା ରାଗିକି ପଳେଇଗଲେ। ତମେ ଅଳ୍ପ ପାଠ ପଢ଼ିଛ, ହେଲେ ତମେ ବହୁତ ଚାଲାକ। ବେଶି ପାଠ ପଢ଼ିଥିଲେ ବି ମୋ ମୁଣ୍ଡରେ ତ ଜମାରୁ ବୁଦ୍ଧି ନାହିଁ, ଏମ୍‌ଟି। Thank you sir. ତମ ଚତୁରତା ଦେଖିକି ମତେ ତମକୁ ସାର୍ କହିବା କଥା। ତମେ ଆଜି ମୋ ଜୀବନ ବଞ୍ଚେଇଚ, ମତେ ତମକୁ thank you କହିବାର ଅଛି। Thank you, sir!